କେମିତି ଅଛନ୍ତି ପଶ୍ଚିମବଙ୍ଗରେ ଓଡ଼ିଆ? ଦିଦିଙ୍କ ଦରବାରରେ ପହଞ୍ଚୁଛି ତ ଓଡ଼ିଆମାନଙ୍କର ଦାବି? ସେ ଖିଦିରପୁର ହେଉ ଅବା ଦୁର୍ଗାପୁର, ହଳଦିଆ ହେଉ କିମ୍ବା ଖଡ଼ଗପୁର, ଏବେ ଆମେ ଆସି ପହଞ୍ଚିଛୁ ପଶ୍ଚିମବଙ୍ଗର ଖଡ଼ଗପୁରରେ, ଯେଉଁଠି ଆମ ସହିତ କିଛି ଓଡ଼ିଆ ଲୋକ ଅଛନ୍ତି। ଦୀର୍ଘ ବର୍ଷ ଧରି ଏଇ ଓଡ଼ିଆମାନେ ରହିଆସୁଛନ୍ତି ଖଡ଼ଗପୁରରେ। କ'ଣ ସବୁ ତାଙ୍କ ସମସ୍ୟା ରହିଛି? ଆଗକୁ ନିର୍ବାଚନ ଅଛି। ଜନପ୍ରତିନିଧି ନିର୍ବାଚନ ପୂର୍ବରୁ ଅନେକ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ପରେ ସେ ପ୍ରତିଶ୍ରୁତିକୁ ପାଳନ କରନ୍ତି ନା ନାହିଁ, ସେ କଥା ଆମେ ପଚାରି ବୁଝିବା। ଯେଉଁ ଓଡ଼ିଆ ଲୋକମାନେ ଆମ ସହିତ ଅଛନ୍ତି, ଉତ୍କଳ ହରିଜନ ସମାଜର ଲୋକମାନେ, ତାଙ୍କୁ ପଚାରି ବୁଝିବା। ଆପଣ କୁହନ୍ତୁ, ଯେଉଁ ଏଇଠି ନିର୍ବାଚନ ଆଗକୁ ଆସୁଛି, ପ୍ରତି ଇଲେକ୍ସନ୍ ଆପଣ ଦେଖୁଥିବେ, ବହୁତ ଇଲେକ୍ସନ୍ ଆପଣ ଦେଖିବେଣି, ପାଖାପାଖି ଆପଣ ଏଠି ବହୁତ ବର୍ଷ ଧରି ରହିଲେଣି, ଏଇଠି ନିର୍ବାଚନ ପୂର୍ବରୁ ଯେଉଁ ମାହୋଲ ଥାଏ, ରାଜନୈତିକ ପାଣିପାଗ ଥାଏ, ଏବେ କେମିତି ଆପଣ ଦେଖୁଛନ୍ତି? ଆଉ କ'ଣ ସମସ୍ୟା ସବୁ ରହିଛି ଓଡ଼ିଆମାନଙ୍କର ଏଠି? ଆମର ନିର୍ବାଚନ ପୂର୍ବରେ ଆମକୁ ଯେ ପ୍ରତିଶ୍ରୁତି ଦେଉଛି, ନିର୍ବାଚନ ପରେ ତାର ପ୍ରତିପାଳନ ତାଙ୍କେ କରୁଛେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ନୁହଁ, ଆଂଶିକ ରୂପେ। କିଛି ହେଉଛି କିଛି ହେଉନି, କିଛି ହେଉଛି କିଛି ହେଉନି। ତାପରେ ବିଭିନ୍ନ ଆମର ଦାବି ଦେବାର ନିୟମତା ଜଟିଳତା ଲାଗି ଆମେ ପାଇପାରୁ। ସବୁଠୁ ବଡ଼ ସମସ୍ୟା କ'ଣ ଆପଣଙ୍କର? ସେ ମୁଖ୍ୟ ସମସ୍ୟା ହେଉଛି ଆମର ଜନ୍ମଗତ ଜାତୀୟ ଅଧିକାର, କାଷ୍ଟ ସାର୍ଟିଫିକେଟ। ଆମେ ଯେ ଉତ୍କଳୀୟ ହରିଜନ ସମାଜର ଅଛି, ଆଜି ଦୀର୍ଘ 60-70-80 ବର୍ଷ ଏ ପଶ୍ଚିମବଙ୍ଗ ଖଡ଼ଗପୁରରେ ବସବାସ କଲେ ମଧ୍ୟ ଆମର ଜନ୍ମଗତ ଅଧିକାର, ଯେଉଁ ମୁଖ୍ୟ ଅଧିକାର ଜାତୀୟଣୀ ସାର୍ଟିଫିକେଟ, ଆମେ ପାଇପାରୁନୁ। ସେଥିଯୋଗୁଁ ଆମର ଛାତ୍ର ସମାଜ, ଯୁବ ସମାଜ ଏବଂ ଆଗୁଆ ବୃଦ୍ଧ ସମାଜ ବି ଆଜି ଆମେ ସମ୍ପୂର୍ଣ୍ଣ ପରିକଳ୍ପନାଠୁ ବଞ୍ଚିତ। ଜାତିଗତ ପ୍ରମାଣପତ୍ର ଆମେ ପାଉନାହାନ୍ତି? ନାହିଁ। ଏବେ ବର୍ତ୍ତମାନ ଯେ ମା ମାଟି ସରକାରର ଯେଉଁ SC ST ଲାଗି ଯେ ସମସ୍ତ ପରିକଳ୍ପନା ଅଛି, ଆମେ ସେଇ ପରିକଳ୍ପନାରେ ବ୍ରାହ୍ମଣ ହେଇଯାଇଛୁ, କାରଣ ଆମର ଜାତୀୟ ସାର୍ଟିଫିକେଟ୍ ନାହିଁ, ସେ ପରିକଳ୍ପନା ଆଉ ତ ଆମେ ଆସିପାରୁନୁ। ଆଚ୍ଛା, ଠିକ୍ ଅଛି, ଆଉ ଜଣଙ୍କୁ ଦିଅନ୍ତୁ। ଯେଉଁ ହରିଜନ ସମାଜ ଆପଣଙ୍କର ଅଛି, ସେ ହରିଜନ ସମାଜର ସବୁଠୁ ବଡ଼ ସମସ୍ୟା ଯାହା ସେ କହୁଥିଲେ, କାଷ୍ଟ ସାର୍ଟିଫିକେଟ୍ ମିଳୁନି, କିନ୍ତୁ ଓଡ଼ିଆମାନେ ଏଠି ଅବହେଳିତ ଅଛନ୍ତି ନା? ଯାହା ଅନ୍ୟ ସୁବିଧା ସମସ୍ତେ ପାଉଛନ୍ତି, ସେଇ ସୁବିଧା ସମସ୍ତେ ପାଉଛନ୍ତି ନା? କିଛି ରହିଯାଇଛି ଯେଉଁଟା ଆପଣ ପାଇବା କଥା? ହଁ ଆଜ୍ଞା, ସେଇଟା ତ ପାଇବା କଥା, ପୂର୍ଣ୍ଣ ରୂପରେ ଆମେ ପାଉନୁ। ବଙ୍ଗାଲରେ ଆମେ ଆସିକି ଆମର ଆଗେ ଆମ ବାପା, ତାଙ୍କ ବାପା, ତାଙ୍କ ଚାରି ପିଢ଼ିଠୁ ଆମେ ଏଠି ଅଛୁ। ପୂର୍ଣ୍ଣ ରୂପରେ ବାପା ଚାକିରି କଲେ, ଏଠି ଯାହା ଥିଲା ରେଲୱେରେ ଯାହା ଥିଲା ସେଇଟା ପାଇଛୁ। କୌଣସି ବଙ୍ଗାଲର ଆମର ଯାହା ଆଗେ ଥିଲା କମ୍ପାନୀ ଥିଲା, ଏତେ ବି ଆମେ ବଞ୍ଚିତ ରହିଛୁ। ସବୁଠୁ ବଡ଼ ସମସ୍ୟା ଆମର SC ସାର୍ଟିଫିକେଟ୍, ଯଦି ଆମର ପିଲାମାନେ ସ୍କୁଲ ଯାଇ ଯେ ସାର୍ଟିଫିକେଟ୍ ପାଇବା କଥା, ସେଇ ଜିନିଷ ଟୋଟାଲି ଆମ ପିଲାମାନଙ୍କୁ କିମ୍ବା ଆମକୁ ନିଜେ ଆମେ ବି ପଢ଼ାଶୁଣା କରିକି ଏବେ କଲେଜ କରିକି ପଳେଇ ଆସିଲୁଣି, ଆମକୁ ସେଇ ମଧ୍ୟରେ କୌଣସି ଜିନିଷ ଆମେ ସୁବିଧା ପାଇନୁ। ଆଉ ଯେଉଁ ସ୍ୱାସ୍ଥ୍ୟ ସାଥୀ ଅଛି କାର୍ଡ଼, ସ୍ୱାସ୍ଥ୍ୟ ସାଥୀ କାର୍ଡ଼ ଆମ ଉତ୍କଳ ହରିଜନ ସମାଜରୁ ଆମେ ପ୍ରାୟ ଲୋକର ଆମେ କାମ କରିଥିଲୁ। କିଛି ଜଣର ଏବେ ସ୍ୱାସ୍ଥ୍ୟ ସାଥୀ କାର୍ଡ଼ ଯେ ବଙ୍ଗାଲର ମିଳୁଛି, ମେଡ଼ିକାଲ କାର୍ଡ଼ ଯାହାକୁ କହୁଛନ୍ତି, ସେଇଟା କିଛି ଜଣର ଆସିଛି, କିଛି ଜଣର ରେଜିଷ୍ଟର୍ଡ଼ ହେଇଛି, କିଛି ଜଣର ଆସିନି। ତା ପାଇଁ ଆମର ଉତ୍କଳ ହରିଜନ ସମାଜର ଆମର ମୁଖିଆ, ମୁଁ ସେକ୍ରେଟେରୀ, ଆଉ ଆମର ବିଭିନ୍ନ ଲୋକର ବିଭାଗର ଯେଉଁ ଲୋକମାନେ ହେଇନି, ତାଙ୍କର ଆମେ ଚେଷ୍ଟା କରୁଛୁ ପୁରା ପୂର୍ଣ୍ଣ କରିବା ପାଇଁ। ଆମର ହରିଜନ ସମାଜର ଯେଉଁ ଲୋକମାନେ ଅଛି, ତାଙ୍କର ପୂର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଆଜ୍ଞା, କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ ଯେ କ'ଣ ସବୁ ଆପଣ ଭାବୁଛନ୍ତି ଦାବି, ଯେଉଁ ଦାବି ଆପଣଙ୍କୁ ଏଠାକାର ସରକାର ପୂରଣ କରିବା ଦରକାର ଓଡ଼ିଆମାନଙ୍କର? ଆମର ସବୁଠୁ ଦାବି ସେଇ ଆମର କାଷ୍ଟ ସାର୍ଟିଫିକେଟ୍, ସେଇଠୁ ଆମେ ବହୁତ ଦିନରୁ ବଞ୍ଚିତ ଅଛି। ଅଧିକାଂଶ ଲୋକ ଏମିତି ଅଛି ଆଜି ପର୍ଯ୍ୟନ୍ତ ସାର୍ଟିଫିକେଟ୍ ପାଇନି, 60 ବର୍ଷ ଏଜ୍ ହେଇଗଲା, ତାଙ୍କେ ହାଡ଼ି ଜାତିରେ ଆଉ ମିଶିପାରିଲାନି ସାର୍ଟିଫିକେଟ୍ ଥୋଡ଼ି। ସେମିତି ଆମର ବି ବହୁତ ଲୋକ ଯେଉଁ ଅଛନ୍ତି, ତାଙ୍କେ ସାର୍ଟିଫିକେଟ୍ ପାଇ ବହୁତ ପରିଶାନ ଅଛି। ଏ ତ ହେଲା ସାର୍ଟିଫିକେଟ୍ କଥା, ସମସ୍ତେ ସେ କଥା କହୁଛନ୍ତି, କିନ୍ତୁ ଯେଉଁ ଯୋଜନା ଗୁଡ଼ିକ ଏଠି ପଶ୍ଚିମବଙ୍ଗ ସରକାରଙ୍କର ରହିଛି, ଓଡ଼ିଆମାନେ ତାର ଲାଭ ପାଉଛନ୍ତି ନା କିଛି ଅସୁବିଧା ରହୁଛି? 50% ପାଉଛନ୍ତି, 50% ପାଉନି, ଅଧା ମିଳୁଛି, ଅଧା ମିଳୁଛି। କେଉଁ କେଉଁ ସୁବିଧା ମିଳୁନି ଆପଣ ଚାହୁଁଛନ୍ତି ସେ ସୁବିଧା ମଧ୍ୟ ମିଳିବା ଦରକାର, ଯେମିତିକି ସ୍ୱାସ୍ଥ୍ୟ ସାଥୀ କଥା କହୁଥିଲେ, ଅନେକ ଅଛି, କନ୍ୟାଶ୍ରୀ, ରୂପଶ୍ରୀ, ବହୁତ ଗୁଡ଼ିଏ ଯୋଜନା ଅଛି, ସେସବୁ ପାଉଛନ୍ତି। ମାନେ ଯେମିତି ଆମ ଜାତି ହାଡ଼ି, ଆମେ ହାଡ଼ି କାମ କରିବା କଥା, ଆମର ହାଡ଼ି ପିଲା ଆଜି ପର୍ଯ୍ୟନ୍ତ ମ୍ୟୁନିସିପାଲିଟିରେ ବହୁତ ପିଲା କାମ ପାଇନି, ବୁଲୁଛି, ଧାଉଁଛି, କାମ ପାଇଁ ଆମେ ପିଲାମାନେ ଟିକେ ଛଟପଟ ଅଛି, ପାଠ ପଢ଼ିଲା ପରେ ମାନେ ଜୀବିକା ଆପଣଙ୍କର ଏଠି ଠିକ୍ ନୁହଁ, ସୁରକ୍ଷିତ ନୁହଁ, ସୁରକ୍ଷିତ ନୁହେଁ। ଆପଣ କୁହନ୍ତୁ, ଏଠି ଲକ୍ଡାଉନ, ଲକ୍ଡାଉନ ସଟ୍ଡାଉନ୍ ଥିଲା, ଆଉ କିଏ କହିବେ ଲକ୍ଡାଉନ ସଟ୍ଡାଉନରେ ଯେଉଁ ଜୀବିକା ହରେଇଛନ୍ତି, ଆପଣମାନେ କୁହନ୍ତୁ ଯେ ହଁ ଲକ୍ଡାଉନ ସଟ୍ଡାଉନ୍ ଥିଲା, ଆପଣମାନେ ସବୁ ଜୀବିକା ହରେଇଥିଲେ ଏଠି? କୁହନ୍ତୁ, ଆମର ଯେଉଁ ଉତ୍କଳ ହରିଜନ ସମାଜ, ଆମେ ଏଇ ଖଡ଼ଗପୁରରେ ଆମେ ଯେଉଁ ହରିଜନ ମାନେ ଆମେ ସବୁ ଏକତା ହେଇ କୁହନ୍ତୁ, ଆଉ ଏଇଟାକୁ ଯେଉଁ ଚାଲୁ କରୁଛୁ, ସେଥି ବିଷୟରେ ଏଇ ଯେଉଁ ଲକ୍ଡାଉନ, ଯେଉଁ କରୋନା, ଏ ବିଷୟରେ ଆମ ଜାତି ସମାଜ ତରଫରୁ ଆମର ଗୋଟେ ଟିମ୍ ବାହାରି ଏଇ ଖଡ଼ଗପୁର ବହୁତ ସେ ଜାଗାରେ ଏ କରୋନାର ବିଷୟରେ ନେଇକି ଆମେ ଯାଇଛୁ, ଆଉ
ଆମକୁ ମ୍ୟୁନିସିପାଲିଟି ତରଫରୁ ସାହାଯ୍ୟ ହେଲା ମେସିନ୍ ଆଉ ତା'ର ତେଲ ଏସବୁ ନେଇକି ଆମେ ସିଲାଇ ଫିଲାଇ କରିକି ବହୁତ କରୋନା ପେସେଣ୍ଟ ପାଖକୁ ମଧ୍ୟ ଆମେ ପହଞ୍ଚି ପାଖରେ କରୋନା ଯୋଦ୍ଧା ହିସାବରେ ଆପଣ ସେବା କରିଛନ୍ତି ଲୋକଙ୍କ ହିସାବରେ ଆମେ, କିନ୍ତୁ ସେହି ଅନୁସାରେ ଆପଣ ପାଇନାହାନ୍ତି, ସମ୍ମାନ ପାଉନାହାନ୍ତି? ଆମେ କିଛି ପାଇନୁ, କାରଣ ଆମର ମେନ୍ ମୁଦ୍ଦା ହେଉଛି ଆମର ଜାତି ପ୍ରମାଣ, ଜାତି ସାର୍ଟିଫିକେଟ୍। ଏଇ ଜାତି ସାର୍ଟିଫିକେଟ୍ଟି ଆଜି ନଥିବା ହେତୁ ପୂର୍ବପୁରୁଣା ଆମ ବାପା ତରଫରୁ ନଥିଲା, ବର୍ତ୍ତମାନ ଆମେ ସାର୍ଭିସ୍ କରୁଛୁ ସଡ଼କରେ। ତ ପିଢ଼ି ପରେ ପିଢ଼ି ଯାହା ଏମାନେ ଅଭିଯୋଗ କରୁଛନ୍ତି, ପିଢ଼ି ପରେ ପିଢ଼ି ଯେଉଁ ଓଡ଼ିଆମାନେ ଏଠି ଅଛନ୍ତି ସେମାନେ ଜାତିଗତ ପ୍ରମାଣପତ୍ର ପାଉନାହାନ୍ତି, ଯେଉଁଥିପାଇଁ ସେମାନେ ସରକାରଙ୍କର ଅନ୍ୟ ସୁବିଧା ମଧ୍ୟ ପାଉନାହାନ୍ତି। ଇଏ ହେଉଛି ସବୁଠୁ ବଡ଼ ଅଭିଯୋଗ। ଖଡ଼ଗପୁରର ଯେଉଁ ଉତ୍କଳ ହରିଜନ ସମାଜ ଲୋକମାନେ ଅଛନ୍ତି ସେମାନଙ୍କର ବଡ଼ ଅଭିଯୋଗ ହେଉଛି ସରକାରୀ ସୁବିଧା ସେମାନେ ପାଉନାହାନ୍ତି, ଏଇଥିପାଇଁ ଯେହେତୁ ସେମାନଙ୍କୁ ଜାତିଗତ ପ୍ରମାଣପତ୍ର ମିଳୁନାହିଁ। ଆଉ କିଏ କହିବା ପାଇଁ ଚାହିଁବେ ଆପଣ? ଆପଣ କୁହନ୍ତୁ ଯେ ଏଇ ଯେଉଁ ସମସ୍ୟା ରହିଛି ଜାତିଗତ ପ୍ରମାଣ ସମସ୍ତେ ତ କହୁଛନ୍ତି, ତା ସହିତ ଅନ୍ୟ କ'ଣ ସମସ୍ୟା ରହିଛି ଓଡ଼ିଆମାନଙ୍କର? ଏଠି ସମସ୍ୟା କହିଲେ ଆମେ ଆପଣମାନେ ଯେଉଁ ଖଡ଼ଗପୁର ଆସୁଛନ୍ତି, ଆମର ଏଠି ଟୋଟାଲ 30,000 ପପୁଲେସନ୍ ଅଛି, ଆମର ଆମ ଜାତିଭାଇ ଅଛି 20-30,000 ଲୋକ। ତା ମଧ୍ୟରେ ଏ କରୋନା ସ୍ପ୍ରେଡ଼ରେ ଅଲ୍ ଓଭର୍ ୱାର୍ଲଡ଼ରେ ଯେଉଁ ଘଟଣା ଘଟିଲା ଜୀବନକୁ ନେଇକି, ଆମର ସମାଜର ଯେଉଁ ଉତ୍କଳ ହରିଜନ ସମାଜର ପିଲାମାନେ ବଡ଼ ବଡ଼ ଅଫିସରର ଘରରେ, ଅଫିସରେ, ହସ୍ପିଟାଲରେ କରୋନା ପଜିଟିଭ ପେସେଣ୍ଟମାନଙ୍କୁ ଆଜି ସେବା କରିକି ତାଙ୍କମାନେ ଯେଉଁ କାମ କରିଛି, ସେ ଜିନିଷର ଆଜି ଆମେ ରେସ୍ପେକ୍ଟ ମିଳିପାରୁନି। ମୁଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ଇଏ ଉତ୍କଳ ହରିଜନ ସମାଜ ସକାଳେ ପାଇଲେ, ରାତି ପାଇଲେ, ଯେ ରାସ୍ତା ଦୁଆର ଘର ସବୁ ସଫା ସୁତରା ଦେଖୁଛ, ସବୁ ଆମ ଲାଗି, ଆମ ଜାତି ଲୋକ ଲାଗି। ଆମେ ଯଦି ବସି ପଡ଼ିବ କହିଲେ ସବୁ ଅନ୍ଧାର ହେଇଯିବ, ସବୁ ଗନ୍ଧିଆ ହେଇଯିବ, ରାସ୍ତା ଘାଟ ବାଥରୁମ ଫାଥରୁମ ସବୁ। ତ ଆପଣ ସଫେଇ ଭାବରେ କାମ କରୁଛନ୍ତି, କିନ୍ତୁ ଆପଣଙ୍କୁ ସମ୍ମାନ ମିଳୁନି ନିଶ୍ଚିତ ଭାବରେ। ଆଉ ଆପଣ ମଧ୍ୟ କୁହନ୍ତୁ ସେଇ ଏକା ସମସ୍ୟା ସମସ୍ତଙ୍କର, ଯେ ସଫେଇ ଏଇ ଯେଉଁ ସମସ୍ୟା ଗୁଡ଼ା ଆମ ଭାଇମାନଙ୍କୁ କହିଲା, ଏଇଟା ଏକଦମ ନିଶ୍ଚିନ୍ତ କଥା, ସେଇ କଥା ଆମେ ସବୁ କାମ କରୁଛୁ। ଯେଉଁ ଅପେକ୍ଷା ରାତି ଦିନ ଡାକିଲେ ପଳେଇଲୁ, ୟା ଗନ୍ଧିଆ କାମ, ୟା କରୋନା ପେଡ଼ରେ ବି ପଜିଟିଭ ମାନଙ୍କୁ ଆମେ ଛିଡ଼ା ରଖି, ପଜିଟିଭ ମାନଙ୍କୁ ଛିଡ଼ା ରଖି ସାନିଟାଇଜର କରୁଛୁ, ଯଦି ଲୋକମାନେ କହୁଛି ବହୁତ ଡିଷ୍ଟାନ୍ସ ରହିଯାଉଛି, ମାସ୍କ ଲଗାଇବ, ଏଇଟା ଲଗାଇବୁ, ସେଠି ଆମେ ସେ ଜାଗାକୁ ଜୀବନକୁ ହତ୍ୟା କରିକି ଆମେ ଯାଇ କାମ କରୁଛୁ, ପେସେଣ୍ଟମାନଙ୍କୁ ପାଖରେ ଛିଡ଼ା ହେଇକି ଅଫିସର ଘର ମାନେ ବି ଯାଇ କରୁଛୁ। ଆମର ବେଙ୍ଗଲ ଓଡ଼ିଶା ବର୍ଡ଼ର କରି ଅଛି, ସେଠି କ'ଣ ଜାଗାଟା ଜାଗା ଯାଇଥିଲୁ ଗୋଟେ ବର୍ଡ଼ର ପାଖରେ, ଇଏ ସେଠି ହେଲେ କରିକି ଯେଉଁମାନେ ବାହାରେ ଲୋକମାନେ ଯଥେଲା ଆସୁଥିଲା ତାଙ୍କୁ ବାସ୍କୁ ତାଙ୍କୁ ସାନିଟାଇଜର କରିଲୁ, ଆମେ ବହୁତ କିଛି କାମ କରୁଛୁ କରୋନା ପିରିୟଡ଼ରେ, କିନ୍ତୁ ସେ ସମ୍ମାନ ଆପଣଙ୍କୁ ମିଳୁନି। ସମ୍ମାନଟା ଆମର କିଛିଟା SDP ସାର୍ ଥିଲା, ମୁଁ ସମ୍ମାନ କରେଇଛି, ସେ ଫିଲହାଲ ପଳେଇଲା ଅନ୍ୟ ଷ୍ଟେଟକୁ ଏବେ, କିନ୍ତୁ ଆମକୁ ଯେଉଁ ବାକି କାମର ଅଧିକାର ସବୁ କିଛି ଆଉ ମିଳୁନି କାମ। ଓଡ଼ିଆ ଏଠି ଓଡ଼ିଆ ସ୍କୁଲ ଅଛି, ଓଡ଼ିଆ ପାଠ ପଢ଼ା ହେଉଛି, ଓଡ଼ିଆ ପାଠ ଅଛି, ସ୍କୁଲ ଅଛି, ସେପଟେ ଗୋଟେ ସ୍କୁଲ ଅଛି, ପଢ଼ାଉନି। ଆପଣ କହିବାକୁ ଯାଇବେ କୁହନ୍ତୁ, ଓଡ଼ିଆ ସ୍କୁଲରେ ଓଡ଼ିଆ ପାଠ ପଢ଼ା ହେଉଛି, ଓଡ଼ିଆ ସ୍କୁଲ ତ ଅଛି, ଆମେ ବନ୍ଦ ହେଇଯାଇଛି ଏବେ ତ କରୋନା ଯୋଗୁଁ ବନ୍ଦ, କିନ୍ତୁ ପାଠ ବନ୍ଦ ସେଇଟା କ'ଣ ହେଲା ଯେ ସେଇଟା ମାନେ କ'ଣ ମାନେ ଇଂଲିଶ ଓଡ଼ିଆ ପାଇଁ ସ୍ଟୁଡେଣ୍ଟ ମାନେ ସବୁ ବାହାର ଇଂଲିଶ ଗୋଟେ ପଳାଉଛି ନା, ହିନ୍ଦୀ ମିଡ଼ିୟମ ପଳାଉଛି, ସେଠି ଓଡ଼ିଆ ସ୍କୁଲ ଟିକେ ପ୍ରୋବ୍ଲେମ ହେଇଯାଇଛି। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁମାନେ ଉତ୍କଳ ସମାଜ, ଆଉ କିଏ କହିବା ପାଇଁ ଚାହିଁବେ? ଆମର ଚେୟାରମ୍ୟାନ୍ ସାହେବ ଆମକୁ ବହୁତ ସାରା ସାମାନ ହେଲ୍ପ କରିଛି କରୋନା ପିରିୟଡ଼ରେ, ଯେମିତି ସାନିଟାଇଜର ମେସିନ ହେବାର ଏଗାର ଯେଉଁ ସାମାନ ମାସ୍କ ଫାକ୍ସ ସବୁ ଦେଇକି ଆମକୁ ସହଯୋଗତା କରିଛି, ସାମାନ ଜିନିଷ କାମ କରୁଛୁ, ବହୁତ ଜାଗାରେ ଆମ ଷ୍ଟେଟ୍ରେ କାମ ବି କରୁଛୁ, କିନ୍ତୁ ସେ ସମ୍ମାନ ମିଳୁନି। କରୋନା ଯୋଦ୍ଧା ହିସାବରେ ଯେତିକି ଆପଣ କାମ କରୁଛନ୍ତି ସେ ସମ୍ମାନ ଆପଣ ମିଳୁନି। ଠିକ୍ ଅଛି, ଆଉ କିଏ କହିବା ପାଇଁ ଚାହିଁବେ ଯେଉଁମାନେ ଜୀବିକା ହରାଇଛନ୍ତି କରୋନା ପିରିୟଡ଼ରେ, ଆପଣ କିଛି କହିବା ପାଇଁ ଚାହିଁବେ? ଆପଣ କିଛି କହିବା ପାଇଁ ଓଡ଼ିଆ ଆପଣ ଓଡ଼ିଆ ହଁ କୁହନ୍ତୁ, ଆପଣ କୁହନ୍ତୁ ଏଠି ଓଡ଼ିଆମାନଙ୍କର ସମସ୍ୟା କ'ଣ ଅଛି ବୋଲି ଆପଣ ଭାବୁଛନ୍ତି? ଓଡ଼ିଆମାନଙ୍କ ସମସ୍ୟା ଏଇଟା ହେଉଛି ଯେ କୋଭିଡ଼ ସମୟରେ ବହୁତ ସାରା ଚାକିରି ଛଟେଇ ହେଲା, ତାପରେ ରିଟର୍ନ କିଛି ଚାକିରି ଆମେ ପାଇଲୁ, ଯେ ଆମେ ଜାତି ବିଷୟରେ ଆମେ ଯେ ହରିଜନ ମାନେ ଆମେ ସବୁଠୁ ହେଉଛି ଯେ ତଳ କାମ ଯେଟା ଯେ ଜିନିଷଟା ଆମେ କରୁଛୁ, ତାପରେ ଆମର ଆଉ ସବୁ ଯେ ପିଲାମାନେ ଅଛି ଯେ ଏଡୁକେସନ୍ କରିକି ଆଗେ ବଢ଼ୁଛି, ସେମାନଙ୍କୁ ଯେଉଁ ପ୍ରକାର ଯେଉଁ ସମାଧାନ ମିଳିଯାଉଛି ସେ ସମାଧାନଟା କିଛି ପାଉନି। ଆଚ୍ଛା, ତ ବଡ଼ ସମସ୍ୟା ହେଉଛି ଏଇଟା ସମସ୍ୟା, ଏଇ ସମସ୍ୟା ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏଠାକାର ଖଡ଼ଗପୁରର ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି, ବିଶେଷ କରି ହରିଜନ ସୋସାଇଟି ନାଁରେ ସେମାନେ ଅଛନ୍ତି, ହରିଜନ ସୋସାଇଟିର ସଦସ୍ୟମାନେ, ସେମାନେ କରୋନା ସମୟରେ ଅନେକ ଯୋଦ୍ଧା ହିସାବରେ କାମ କରିଛନ୍ତି, ସେବା କରିଛନ୍ତି, କିନ୍ତୁ ସେହି ଅନୁସାରେ ସେମାନଙ୍କୁ ସମ୍ମାନ ମିଳିନି। ଯେହେତୁ ସେମାନଙ୍କୁ ଜାତିଗତ ପ୍ରମାଣପତ୍ର ମିଳୁନାହିଁ, ସେଇଥିପାଇଁ ଅନ୍ୟ ଯୋଜନାର ଫାଇଦା ମଧ୍ୟ ସେମାନେ ପାଇପାରୁନାହାନ୍ତି ଦିଦିଙ୍କ ସରକାରରେ। ଏବଂ ଯେଉଁ ତଥ୍ୟ, ଇଏ କେବଳ ଗୋଟିଏ ଜାଗାର ତଥ୍ୟ ନୁହେଁ, ଓଡ଼ିଆମାନେ ଯେଉଁଠି ଅଛନ୍ତି, ବିଶେଷ କରି ସେ ଖିଦିରପୁର ହେଉ, ଦୁର୍ଗାପୁର ହେଉ, କିମ୍ବା ହଳଦିଆ ହେଉ, ଖଡ଼ଗପୁର ହେଉ, ସବୁଠି ଅଳ୍ପ ସଂଖ୍ୟକ ଓଡ଼ିଆ ହିସାବରେ ସେମାନେ ଅବହେଳିତ ହୋଇ ଅଛନ୍ତି, ସେମାନଙ୍କର ଦାବି ଦିଦିଙ୍କ ଦରବାରରେ ପହଞ୍ଚି ପାରୁନାହିଁ।